ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବୟସରେ ସେ ବାପା ମାଆଙ୍କୁ କାନ୍ଧ ଦେବା କଥା, କିନ୍ତୁ ବର୍ତ୍ତମାନ ବାପା ମାଆ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି ମନ୍ଦାକିନୀ, ଯେଉଁଭଳି ଅବସ୍ଥାରେ ଜଣେ ଅକାଳ ବିୟୋଗ ଘଟିଛି ବା ଦେହାନ୍ତ ହୋଇଛି ବୀର ରାଣା ପ୍ରତାପଙ୍କ ଯୁବ ଅବସ୍ଥାରେ, ମାତ୍ର 34-35 ବର୍ଷରେ ତାଙ୍କର ଅକାଳ ବିୟୋଗ ଘଟିଲା। ନିଶ୍ଚିତ ପକ୍ଷେ ତାଙ୍କର ପରିବାର ଏହାକୁ ନେଇକି ମେରମାଣ ହୋଇଛନ୍ତି, ଯେହେତୁ ତାଙ୍କ ବାପା ଯିଏ ଅଛନ୍ତି ଶିବଶ୍ଚ ଦାସ, ସିଏ ମଧ୍ୟ ଜଣେ ହୃଦରୋଗ ପେସେଣ୍ଟ ଅଛନ୍ତି ଏବଂ ତାଙ୍କ ମାଆଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। କିଛି ସମୟ ପୂର୍ବରୁ ରାଣା ପ୍ରତାପଙ୍କର ଯିଏ ଭେଣେଇ ରହିଛନ୍ତି ତାଙ୍କ ସହିତ ଆମେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ। ଯାହା ସୂଚନା ରହିଛି ଯେ ରାଣା ପ୍ରତାପଙ୍କର ଯେଉଁ ଶ୍ୱଶୁର ଘର ଯେଉଁ ପରିବାର ଲୋକ ମଧ୍ୟ ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ବିଶେଷ ଭାବେ ରାଣା ପ୍ରତାପଙ୍କର ଧର୍ମପତ୍ନୀ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ମୋଟାମୋଟି ଭାବେ ଆଉ ଥରେ କ୍ୟାମେରା ପର୍ସନ ମନୋଜକୁ କହୁଛି, ସେ ଭିଜୁଆଲ ଆପଣମାନଙ୍କୁ ଦେଖେଇବେ। ଯେଉଁ ଚୂଡ଼ାନ୍ତ ପ୍ରସ୍ତୁତି ବର୍ତ୍ତମାନ ଏଠାରେ ଜାରି ରହିଛି, ସିଧାସଳଖ ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଜେସିବି ଦ୍ୱାରା ଯେଉଁ ସମତଳ କରାଯାଉଛି, ଯେଉଁ ବର୍ତ୍ତମାନ ଯେଉଁ ସ୍ଥାନଟିକୁ ସମତଳ କରାଯାଉଛି ଏବଂ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ଏଇଠିକାର ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି କିଛି ସମୟ ମଧ୍ୟରେ। ନିଶ୍ଚିତ ଭାବରେ ତପନ, ଆମେ ଏହି ଦୃଶ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ଆପଣ ଆମ ସହିତ ରହିଥାନ୍ତୁ, ଆମ ସହିତ ଅଛନ୍ତି ସନ୍ତୋଷ ସେନା ଭୁବନେଶ୍ୱରରୁ। ସନ୍ତୋଷ, ବର୍ତ୍ତମାନ ତ ଆମେ ଯାହା ଦୃଶ୍ୟ ଦେଖୁଛୁ, ଆମ୍ବୁଲାନ୍ସଟି ବର୍ତ୍ତମାନ ରାଣା ପ୍ରତାପଙ୍କର ଘର ଅଭିମୁଖେ ବାହାରି ସାରିଛି। ସନ୍ତୋଷ, ଆପଣ ଶୁଣିପାରୁଛନ୍ତି? ନିଶ୍ଚିତ ଭାବେ ମନ୍ଦାକିନ, ରାଣା ପ୍ରତାପଙ୍କୁ ବର୍ତ୍ତମାନ ଜନ୍ମମାଟି ଅଭିମୁଖେ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ମନ୍ଦାକିନ, ରାଣା ପ୍ରତାପ ବହୁତ ମେଳାପି ଥିଲେ, ସାହସୀ ଥିଲେ ଏବଂ ତାଙ୍କ ସମ୍ପର୍କୀୟଙ୍କର ଯାହା କହିବା କଥା ଯେ ସେ ଆଜିର ନୁହେଁ, ଯେତେବେଳେ ପିଲାବେଳୁ ଜନ୍ମଗ୍ରହଣ କରିଥିଲେ ସେବେଠୁ କେଉଁଠି ନା କେଉଁଠି ତାଙ୍କ ମନରେ ଦେଶ ମାତୃକା ପାଇଁ କାମ କରିବା ପାଇଁ ଇଚ୍ଛା ଥିଲା। ତାଙ୍କ ମନରେ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ମଧ୍ୟ ଇଚ୍ଛା ଥିଲା ଏବଂ ଏହା ଭିତରେ ହୁଏତ ସେଇଟା ସମ୍ଭବ ହେଇଛି। ଏଇଥିପାଇଁ ସମ୍ଭବ ହେଇଛି ଆମେ କହିବା ଯେ ଆପଣ ଜାଣିଛନ୍ତି CDS ମେଜର ବିପିନ ରାୱତଙ୍କ ହେଲିକପ୍ଟର ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଖବର ଆସିଲା ଯେ ପାଖାପାଖି 13 ଜଣ ଯବାନ ଶହୀଦ ହୋଇଛନ୍ତି, କ୍ଷମା କରିବେ, 13 ଜଣ ଶହୀଦ ହୋଇଛନ୍ତି। ତାଙ୍କ ଭିତରେ ବିପିନ ରାୱତ ଥିଲେ, ତାଙ୍କର ଧର୍ମପତ୍ନୀ ଥିଲେ ଏବଂ ଅନ୍ୟମାନେ ଯେଉଁମାନେ ଯବାନମାନେ ତାଙ୍କୁ ସୁରକ୍ଷା ଦିଅନ୍ତି ସେମାନେ ମଧ୍ୟ ଥିଲେ ଏବଂ CDS ବିପିନ ରାୱତଙ୍କର କିଭଳି ଭାବରେ ଦେଶ ପାଇଁ ଗୁରୁତ୍ୱ ଥିଲା ଏବଂ ଦେଶରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାଠୁ ନେଇ ଶତ୍ରୁକୁ କଡ଼ା ଚ୍ୟାଲେଞ୍ଜ ଦେବା ଏବଂ ଶତ୍ରୁର ଛାତି ଥରେଇବା ଭଳି କାମ ଯେତେବେଳେ ବିପିନ ରାୱତଙ୍କ ଦ୍ୱାରା ହେଉଥିଲା, ସେତେବେଳେ ତାଙ୍କ ଟିମ୍ରେ ଥିଲେ ହେଉଛି ବିପିନ ରାଣା ପ୍ରତାପ ଥିଲେ ଏବଂ ଆଜି ରାଣା ପ୍ରତାପଙ୍କର ଦେହାନ୍ତ ହୋଇଛି ଏବଂ ଆପଣ ଦେଖୁଛନ୍ତି ହୁଏତ ଶହୀଦ ହୋଇଛନ୍ତି ସତ, ପ୍ରାଣତ୍ୟାଗ କରିଛନ୍ତି ସତ, କିନ୍ତୁ କେବେ ଶହୀଦ ଜଣେ କେବେ ପ୍ରାଣ ହାରେନି। ଏଇଥିପାଇଁ ପ୍ରାଣ ହାରେନି ଯେ ଆପଣ ଜାଣିଛନ୍ତି ଯେ ଶହୀଦ ଜୀବନ ହାରିଦିଏ ସତ, କିନ୍ତୁ ସିଏ ସମସ୍ତଙ୍କ ମନରେ ଛାପ ହୋଇକି ରୁହେ। ଏବଂ ଇଏ ଆମ୍ବୁଲାନ୍ସ ଯେଉଁଠି ଜଣେ ବୀର ଯବାନଙ୍କୁ ନେଇ ଯାଉଛି, ଆଜି ସମସ୍ତେ ସ୍ତବ୍ଧ। ଆଉ ଇଏ ବୀର ଯବାନଙ୍କର ଗାଥା, ଇଏ ବୀର ଯବାନଙ୍କର ଗୌରବ ଆମେ ସମସ୍ତେ ହୃଦୟଙ୍ଗମ କରିପାରୁଛନ୍ତି, ବୁଝିପାରୁଛନ୍ତି ଯେ ଯେତେର ଦେଶର ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଯେତେବେଳେ ଆମେ ସମସ୍ତେ ଶାନ୍ତିରେ ଶୋଇଥାନ୍ତି, ଯେତେବେଳେ ଆପଣ ଭାବନ୍ତୁ ରାଣା ପ୍ରତାପ କେତେବେଳେ ଜୀବନର ରିସ୍କ ନେଇକି ଉଡ଼ାଣ ଭରିବା କେତେ ବଡ଼ ଚ୍ୟାଲେଞ୍ଜ, କେତେ ବଡ଼ ସାହସିକତାର କାମ, ସେ କଥା ଆମେ ସମସ୍ତେ ଜାଣିଛନ୍ତି ଯେ ଉଡ଼ାଣ ଯେତେବେଳେ ଭରାଯାଏ କେହି ବି ଜାଣିନଥାଏ, କେହି ବି ବୁଝିନଥାଏ। ସନ୍ତୋଷ, କିଛି ଜାଣିବା ଆଗରୁ ବୁଝିବା ଆଗରୁ ସେ ଶହୀଦ ହୋଇଯାଇଛନ୍ତି, ପୁରା ନଜର ରଖିଥାନ୍ତୁ ଆପଣ ଘଟଣା ଉପରେ। ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।